ଆମେ ଆଜି ହରଣ ଦଶମିକ ସଂଖ୍ୟାର ହରଣ ଶିଖିବା। ବର୍ତ୍ତମାନ ଆମେ ଗୋଟେ ଗୋଟେ ଉଦାହରଣ ନେବା ଏବଂ ତାକୁ ଆମେ ସମାଧାନ କରିବା। ପ୍ରଥମ ଉଦାହରଣଟି ହେଉଛି କି ଅଛି ତୁମର କେତେ 23.828 କୁ କହିଛି, ଆକୁ ତୁମେ ହରଣ କରିବ କେଉଁଥିରେ ନା 0.28ରେ। ଓକେ, ବର୍ତ୍ତମାନ ଆମେ ହରଣ କରିବା। ଦେଖ, ଦଶମିକ ହରଣ ଏବଂ ତୁମର ଯେଉଁ ଜେନେରାଲ ପୂର୍ବରୁ ସାଧାରଣ ପଡ଼ିଥିଲେ ଗୀତ ଭିତରେ କିଛି ବି ପାର୍ଥକ୍ୟ ନାହିଁ, ଦୁଇଟାକ ସମାନ। ଖାଲି ଦଶମିକଟା ହେଉଛି ତ ଗୋଟେ ନୂଆ ଜିନିଷ। ଦେଖ, ତୁମେ କ'ଣ କରିବ ବର୍ତ୍ତମାନ, କ'ଣ କରିବା ଆମେ ଏଇ ଯେଉଁ ଦଶମିକ ହରଣଟିକୁ ଆମେ ଚେଞ୍ଜ ମାନେ କେଉଁଟା ଆମେ ସାଧାରଣ କେମିତି ଆମେ ରୂପାନ୍ତରିତ କରିବା। ଦେଖ, ଏଠି କ'ଣ ଅଛି ତୁମର ଦଶମିକ ଅଛି, ଭାବି ନିଅ ଏଇ ଦଶମିକ ସଂଖ୍ୟାଟାକୁ। ଦେଖ, ଯଦି ଆମେ ଲେଖିବା କେତେ, ଲେଖିବା 0.28, ଆଉ ମୁଁ ଲେଖିବି 2.0, ତାହେଲେ ଆର ଅର୍ଥ ହେଲା କେତେ ସେଇ 28, ବୁଝିପାରିଲା? କିନ୍ତୁ ଆର ଅର୍ଥ କେତେ ରହିବ ସେ 0.28। ସେଇଭଳି ଭାବରେ ଏଇଟା 0.28 ଅଛି, ତ ବର୍ତ୍ତମାନ କ'ଣ କଲି ଏଇ ଯେଉଁ ଦଶମିକ ସଂଖ୍ୟାଟା କ'ଣ କରିବି ମୁଁ ଟ୍ରାନ୍ସଫର ମାନେ ଚେଞ୍ଜ ଏଠୁ କ'ଣ ଏଠିକି ଆଣିଲି ହେରି, ମାନେ କ'ଣ ସ୍ଥାନାନ୍ତରିତ କରିଦେଲି, ଏଠି ଥିଲା ମୁଁ ଦୁଇଟା ଘର ସ୍ଥାନ କଲି, ମାନେ କ'ଣ ହେଲା ମୋର 28 ପଏଣ୍ଟ ଏଠି ଆସିଗଲା, 28 ମାନେ ବାହାରକୁ ଆସିଗଲା। ଯେ ଏଇଟାକୁ ମୁଁ ଦୁଇଟା ଘର ଚେଞ୍ଜ କରୁଛି ବା ଦୁଇଟା ଘର ଆଗକୁ ଆଣୁଛି, ସେଭଳିଆ ଏଠି ଯେଉଁ ଦଶମିକ ବିନ୍ଦୁଟି ଅଛି ଇଏ କ'ଣ କରିବ ନା ଇଏ ମଧ୍ୟ ସେଇ ଦୁଇଟି ଘର ଆଗକୁ ଆସିବ, ଏଠି ଆସିଗଲା। ତାହେଲେ ଏଇଟାକୁ ମୁଁ ଆନୁମାନିକ ଭାବେ ଲେଖୁଛି ଆମର ମାନେ ଇଜି ହେବା ପାଇଁ, ସମାଧାନ ସରଳ ହେବା ପାଇଁ, ଏଇଟା କେତେ ହେବ 23.828, ଏଇଟା ହେଉଛି ଆମର ଦଶମିକ ସଂଖ୍ୟାଟା, ଏଭଳି ଭାବରେ ଆସିଗଲା। ଦେଖ, ତାକୁ ଆମେ ବର୍ତ୍ତମାନ 28ରେ ହରଣ କରିବା। ଏତେ ବର୍ତ୍ତମାନ ସାଧାରଣ ତୁମେ ନିଜେ କରିପାରିବ। ବର୍ତ୍ତମାନ ଦେଖ 28, ତାହେଲେ ବର୍ତ୍ତମାନ ତୁମେ ପକାଅ 28 ଅଛି, ଏଠି କେତେ 2 ଅଛି ଯିବନି, 23 ବି ଯିବନି, କାରଣ 23ଟା ସାନ ହେଉଛି 28ରୁ, ତାହେଲେ କେତେ ଯିବ 238, 238ଟା ତୁମେ ହରଣ କରିବ କେଉଁଥିରେ 28ରେ। ତାହେଲେ ଜାଣିଛ 238, 238 କେତେ ଆସିବ 238, 8 ପକାଅ, 8 ହେଉଛି କେତେ 28ଟା 64, ସରି ଏଇଟା ରଖିଲା 4, ଏଇଟା ହେଲା 8 × 16, 16 × 6 = 22, କେତେ ହେଲା 224, ହେଉଛି କେତେ ନା 224। ବର୍ତ୍ତମାନ ଦେଖ ଏଇଠି 8 ପକାଅ, 8 × 4 ଗଲେ 4, 3 × 2 ଗଲେ 1, 1 ହେଲା 0 ହେଇଯିବ ଏଇଟା। ସେଭଳି ଭାବରେ ବର୍ତ୍ତମାନ କ'ଣ ହେଲା, 14 ହେଇଗଲା, ଏଠି ବର୍ତ୍ତମାନ 2 ଆସିଲା, କେତେ ହେଲା 142। ତାହେଲେ 28 ଦେଖ, 28, 28 ଇଣ୍ଟୁ କେତେ ପକାଇବ 28, 5 ପକାଅ, 8 × 5 କେତେ ହେଇଗଲା 40 ରଖି ଆଣିଲା, 4, 5 × 10, 4 × 14, 140, ତାହେଲେ ଲେଖିବା କେତେ 140। ତାହେଲେ ଏଠି କେତେ ପକାଅ, ଏଠି 5 ପକାଅ, ତାହେଲେ ଏଠି କେତେ ହେଇଗଲା 2, ଏଠି 0 0 ଆସିବ। ବର୍ତ୍ତମାନ ଦେଖ, ତାପରେ ତୁମର ଆସୁଛି କେତେ ଦଶମିକ, ବର୍ତ୍ତମାନ ତୁମେ ଏଠି ଦଶମିକଟା ଦେବ, ତାପରେ ଇଏ 8ଟା ତଳକୁ ଆସିବ ହେଲା 28, ତାହେଲେ 28 କେ କେତେ 28, 28 ଇଣ୍ଟୁ 1 21, 28 ହେଲା କେତେ 0 ହେଲା, ତାହେଲେ ତୁମର ଭାଗଫଳ ବା ଉତ୍ତର ହେଲା କେତେ 85.1। ସେଭଳି ଭାବରେ ପିଲାମାନେ ତୁମ ପାଇଁ କାମ, ତୁମେ ନିଜେ ଏଇ ଘରଣୀଟିକୁ ସମାଧାନ କର। ତା'ର ଦେଖ ସେ କହିଛି କୋଶ୍ଚିନ୍ଟା ହେଲା 43.23 ତୁମେ ହରଣ କରିବ କେତେରେ ନା 3.3ରେ ହରଣ କରିବ। ଓକେ, ତ ହରଣ କରିସାରିଲା ପରେ ଆର ମୂଲ୍ୟଟା ତୁମେ, ଆର ଭାଗଫଳ କେତେ ହେଉଛି ତୁମେ ଏଇ ବକ୍ସରେ ଲେଖ। ଦେଖ ବର୍ତ୍ତମାନ ଆରମ୍ଭ କରିବା। ସେଇଭଳି ଭାବରେ ଜାଣିଛ ମୁଁ କ'ଣ କହିଥିଲି ନା ଦଶମିକ ସଂଖ୍ୟାଟା ତୁମେ ଡାହାଣ ପାର୍ଶ୍ୱକୁ ନେବ, ଯେତେ ଡାହାଣକୁ ନେଇପାରିବ, ମାନେ ଯେମିତି ଏ ସଂଖ୍ୟାଟା ତୁମର ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଯିବ। ବର୍ତ୍ତମାନ ଗୋଟେ ଘର ମୁଁ ଟ୍ରାନ୍ସଫର କଲି ବା ଚେଞ୍ଜ କରିଦେଲି, ତାହେଲେ ଏଇଟା କେତେ ହେଇଗଲା, ଆର ମୂଲ୍ୟ 33 ହେଇଗଲା। ଏଇଟାକୁ ସେ ଚେଞ୍ଜ କଲି ଗୋଟେ ଘର, ତାହେଲେ ବର୍ତ୍ତମାନ ଦଶମିକ କେଉଁଠି ଆସିଗଲା, ଏଠି ଆସିଗଲା। ଓକେ, ବର୍ତ୍ତମାନ ଏଥର ହରଣ କର 33, ଏଠି କେତେ ତୁମର 43, ତାହେଲେ କେତେ ହେବ 1 ପକାଇବ ତୁମେ, 1 ହେଲେ କେତେ 33, କେତେ ହେଲା 3 × 3 ଗଲେ କେତେ ଆସିଗଲା 0 ଆସିଗଲା, ତାପରେ 4 × 3 ଗଲେ 1 ଆସିଗଲା। ବର୍ତ୍ତମାନ ଦେଖ ଏଇଠି କ'ଣ କରିବ ତୁମେ, ଏଠି ବର୍ତ୍ତମାନ କିଏ ଆସିବ, ଏଠି 2 ଆସିଲା ତଳକୁ, କାରଣ ଦଶମିକଟା ତୁମର ଏଠିକି ଆସିଯାଇଛି। ତାପରେ ଦେଖ 33, ତାହେଲେ 33 କେତେ ପକାଇବ 33, 3 କି ପକାଅ, ଗୁଣନ କର 3 × 3 9, 3 × 3 9 ଅନେଶତ, ତାହେଲେ କେତେ ପକାଅ 3, ଏତେ 99, ତାହେଲେ ଏଇଟା କେତେ ହେବ 2 ଅଛି, 2ରୁ ନ ଯିବନି, ଏଠୁ ବର୍ତ୍ତମାନ ଏଠି ଅଛି କେତେ 10 ଅଛି, ଏଠୁ 1 ଆଣିଲା, 1 ଆଣିଲା କେତେ ହେଇଗଲା ଏଠି 12, 12ରୁ 9 ଗଲେ କେତେ 9 × 3 = 12 ହେଇଗଲା, ଏଠି କେତେ ଅଛି 10ରୁ 1 ପଳେଇଛି, ତାହେଲେ 9 ରହିଲା, ତାହେଲେ କେତେ 0 ହେଇଯିବ। ତାହେଲେ ଦେଖ ବର୍ତ୍ତମାନ ତୁମ ଦଶମିକ ଏଠି ଆସିଛି, ତାହେଲେ ଦଶମିକ ତୁମେ ବର୍ତ୍ତମାନ ଏଇଠି ବସେଇବ, ଆଉ ଏ 3 ତୁମର ଏଠି ଆସିଗଲା, କେତେ ହେଇଗଲା 33, 33 ହେଇଗଲା ପରେ 33 କେ 33 କେତେ ହେଇଗଲା 0, ବୁଝିପାରିଲା? ସେଇଭଳି ଭାବରେ ଏ ଦୁଇଟା ଉଦାହରଣ ତୁମେ ଶିଖିଲ। ଆଉ ଗୋଟେ ଉଦାହରଣ ନିଅ, ଉଦାହରଣଟି ହେଉଛି 0.3350 କୁ ଆମେ ହରଣ କରିବା କେଉଁଥିରେ ନା 2.5ରେ ହରଣ କରିବା। ଦେଖ କେମିତି କରିବା।
ଗୋଟେ ଘର ବର୍ତ୍ତମାନ ଦଶମିକ ସଂଖ୍ୟା ଯେଉଁ ତୁମର ଅଛି 2.5 ଏଇଟାକୁ ମୁଁ 8 ଚେଞ୍ଜ କରି ଦଶମିକଟାକୁ ଏଠିକି ଆଣିଲିରେ ସେଭଳି ଭାବରେ ଏଇଟାକୁ ଏଠିକି ଆସିଯିବ ବର୍ତ୍ତମାନ 25 ଆସିଗଲା ଏଇଟା କେତେ ହେଇଗଲା ତୁମର ଦଶମିକଟା ବର୍ତ୍ତମାନ ଏଠିକି ଆସିଯାଇଛି ଓକେ ତାହେଲେ ତୁମେ ଦେଖ ଯେହେତୁ ତୁମର ତିନିଟା ସାନ ହେଉଛି 25 ତୁମେ ଆଖି ମୁଜି କ'ଣ କରିବ ତୁମେ ଦଶମିକରୁ ଆରମ୍ଭ କରିବ ତାହେଲେ ଏଇଟା କେତେ ହେଇଯିବ ବର୍ତ୍ତମାନ ତୁମେ 33 ନେଇ କାମ କରିବ 33 କ'ଣ କରିବ ତାହେଲେ 1 ପଡ଼ିବ ଏଠି ଏଇଟା କେତେ ହେଇଗଲା 25 25 ହେଲେ କେତେ ହେଉଛି 3 ଏଠି ହେଉଛି 5 ଯିବନି ତେଣୁ ଏଠି ହେଲା କେତେ 1 ଆଣିଲା 1 ଆଣିଲା 13 ହେଇଗଲା 13ରୁ 5 ହେଲା କେତେ 8 5 13 ଆସିବ 8 ଆସିଗଲା ଏଠି ବର୍ତ୍ତମାନ 2 ଅଛି 2 ହେଲେ କେତେ 0 ହେଇଗଲା ତାହେଲେ ପୁଣି କେତେ ଆସିବ ଏଠି ପୁଣି ଆସିବ 5 ଆସିବ 85 ଆସିଗଲା ଏଠି କେତେ ଅଛି ଏଇଟା 25 ହେଇଯାଇଛି ନା 25 ହେଇଯାଇଛି ତାହେଲେ 25 25 3 କେତେ ଜାଣିଛ 25 3 ହେଉଛି 75 ଏଇଟା କେତେ ଆସିଗଲା 0 8ରୁ 7 କଲେ କେତେ 1 ବର୍ତ୍ତମାନ ଦେଖ ଏଠି 5 ପଳେଇ ଆସିଛି ଏଠି ବର୍ତ୍ତମାନ କିଏ ଆସିବ ଏଠି 0 ଆସିବ ତାହେଲେ କେତେ ଆସିଗଲା ବର୍ତ୍ତମାନ 100 ଜାଣିଛ 25 ଚଉ କେତେ 100 ତାହେଲେ କେତେ ହେଇଗଲା 0 ତାହେଲେ ଭାଗଫଳ କେତେ ହେଇଗଲା 0.134 ଏଇଟା ତୁମ ପାଇଁ କାମ ତୁମେ ଏକ୍ଜାମ୍ପଲଟି ଉଦାହରଣଟିକୁ ନିଜେ ସମାଧାନ କର କ୍ୱେଶ୍ଚିନ୍ଟି ଅଛି କେତେ ନା 17.4 ତୁମେ ହରଣ କରିବ କେଉଁଥିରେ ନା 0.5 ହେଲା ଦେଖ ସେଇଭଳି ଭାବରେ ତୁମେ ଦଶମିକଟାକୁ ଏଇ ସ୍ଥାନାନ୍ତର କରିଦିଅ ଏଠି ଅଛି ବର୍ତ୍ତମାନ ମୁଁ ଏଠି ଗୋଟେ ଘର ଆଗକୁ ନେଇଗଲି ସେଭଳିଆ ଏଇଟାକୁ ମୁଁ ତ ଗୋଟେ ଘର ଆଗକୁ ନେଇଗଲି ହେଲା ତାହେଲେ ଏଠି କେତେ ହେଇଗଲା ଏଇଟା ବର୍ତ୍ତମାନ 5 ହେଇଗଲା ତାହେଲେ କେତେ ଏଇଟା ହେଇଗଲା 174 ହେଇଗଲା 174 ଦେଖ ଦଶମିକଟାକୁ ମୁଁ ଏଠୁକୁ ଆଣିଲି ମାନେ କ'ଣ ହେଲା ବର୍ତ୍ତମାନ ତାହେଲେ ଆର ମୂଲ୍ୟଟା ଏତିକି ହେଇଗଲା ଆପରେ ତୁମେ ଯେତେଟା 0 ବସେଇ ପାରିବ ବୁଝିପାରିଲ ଦେଖ ଏଇଟା ବର୍ତ୍ତମାନ ଏଇଭଳିଆ ଅବସ୍ଥା ଆସିଗଲା ଏଟାକୁ 5 ମୁଁ ଡିଭାଇଡ୍ ହରଣ କରିବି ଦେଖ 5 3 କେତେ ହେଇଯିବ 5 3 ହେଉଛି 15 15 ତାହେଲେ 5 ଏଥିରେ କେତେ ହେଇଗଲା ଏଠୁ କେତେ ଯିବ 7ରୁ 5 ଗଲେ କେତେ ହେଇଗଲା 2 ଆସିଗଲା ଏଇଟା 2 ଲେଖିଦିଅ ଏଠି ତାପରେ ବର୍ତ୍ତମାନ 4 ତଳକୁ ଓହ୍ଲେଇବ ଓକେ ତାହେଲେ ଏତେ କେତେ 5 5 କେତେ ଆସିଗଲା 20 20 ତାହେଲେ ଏଠି କେତେ ଆସିଲା 4 ବଢ଼ିଲା ବର୍ତ୍ତମାନ କେତେ ରହିବ ତୁମର ଏଠି ଏଇଟା ଦଶମିକ ରହିବ କାରଣ ଏପଟେ ଦଶମିକ ଷ୍ଟାର୍ଟ ହେଉଛି ତାହେଲେ ବର୍ତ୍ତମାନ ଏଠି କେତେ 0 ଆସିବ 0 ଆସିଲା ତାହେଲେ 5 ଟଙ୍କା କେତେ ହେଇଗଲା 5 ଟଙ୍କା ହେଲା କେତେ 40 ତାହେଲେ କେତେ ହେଇଗଲା ଏଇଟା 0 ତାହେଲେ ଉତ୍ତର କେତେ ଆସିଲା ତୁମର 34.8 ଓକେ ତାହେଲେ ତୁମେ ଏଇଟା ନିଜେ ମଧ୍ୟ ସମାଧାନ କରିପାରିବ